ଯାହାଦ୍ୱାରା ନେତା ଜଣେ ଶିକ୍ଷିତ ଲୋକ ଆଉ କେତେଟା ବର୍ଷ ଥାଆନ୍ତୁ, ସେ ଭଲ ପିନ୍ ପଏଣ୍ଟ କରୁଛନ୍ତି, ଆଉ କେବଳ ତାଙ୍କ ପୁଅକୁ କହନ୍ତୁ ଇସ୍ତଫା ଦେବେ, ଯଦି ପୁଅ ଇସ୍ତଫା ନ ଦେବେ ତାକୁ ବି କାଢ଼ି ଦିଆଯାଉ, ପୁଅ ଯଦି ଇସ୍ତଫା ନ ଦେବ ତାହେଲେ ବାପ ଏଗେନେଷ୍ଟରେ ଲଢ଼ିବ, ତାହେଲେ ଆମେ ସେଥିରେ ଏକମତ ନୁହଁ, ତୁରନ୍ତ ପୁଅ ଇସ୍ତଫା ଦେଇଦେବୁ। ହଁ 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 ମୁଁ କହିବି ତାଙ୍କ ପୁଅକୁ କୁହ ଜଲ୍ଦି ଇସ୍ତଫା ଦେବ, ନଦେଲେ ଆଗକୁ କାର ଡିସିପ୍ଲିନ୍ ଗୋଟେ ରହୁ ଦଳର, କିନ୍ତୁ କାଲି ଯେଉଁ ବିଭ୍ରାନ୍ତକର ମତ ବାହାରିଛି ସେଗୁଡ଼ାକ ଭୁଲ, ଯେହେତୁ ସେ ପଞ୍ଚାୟତ ଅର୍ବାନ 90 ଭାଗ ଦଖଲ କଲେଣି, ଆଉ 10 ଭାଗ ତାମାନେ 100 ଭାଗେ, ମୁଁ କହିଲି କେଉଁ ଦଳ ତ ରହିବନି ଆଉ, ତେଣୁ ସେ ନବୀନ ନିବାସ ଫାଇନାଲ କରିବ, ଆଉ ବିଜେପିର କରିବ, ଓ କଂଗ୍ରେସର କରିବ, କମ୍ୟୁନିଷ୍ଟର କରିବ, ସବୁ ତ କରିବ ନବୀନ, ଆଉ 100 ତ ତାଙ୍କର। ଆଉ ଭାଇ ଆପଣ ଦିଲ୍ଲୀ ଯାଇକି ହାଇକମାଣ୍ଡକୁ ଏହା କହିବେ କି ବା ଚିଲା କୁମାର କହିବେ ଯେ ପୁରା ଆମୂଳଚୂଳ ପରିବର୍ତ୍ତନ? ହଁ ହଁ ହଁ, ଇଏ ଯେଉଁ ଚାରିଆଡ଼େ ମାନେ ଖେଳିକାର ହେଇଛି ବାହାରିଲାଣି, ଚାରିଆଡ଼େ ଗୋଟେ ଅଶାନ୍ତି ହେଲାଣି, ଟୋଟାଲ ଅମୂଳଚୂଳ ପରିବର୍ତ୍ତନ କରିଦିଆଯାଏ। ସବୁଥିରେ ଯଦି ତାଙ୍କ ପୁଅ ଇସ୍ତଫା ନ ଦେବ ନରସିଂହ ମିଶ୍ରଙ୍କ, ଇଏ ବି ଇସ୍ତଫା ଦେଇଦିଅନ୍ତୁ, ସେଇ ଗୁଣି ଜ୍ଞାନୀ ବୋଲି ତ ଆମେ କହୁଛୁ ରହନ୍ତୁ, ଆଉ ଗୁଣି ଜ୍ଞାନୀ ହେଇକି ପୁଅକୁ କହିବେ ସେପଟେ ମୁଁ ରହିବି ଏପଟେ, ତାହା ବା ପଦାସ୍ତାପ କରିବୁ, ଦିଲ୍ଲୀ ଆର ୱିକ୍ରେ ଯିବୁ। ମୁଁ କହିପାରିବିନି, ତାଙ୍କ ପୁଅ ତ ଗୋଟେ ବିରାଟ କୁକୁଡ଼ା ଫାର୍ମ, ସେ ବେପାର କରନ୍ତି, ଓକିଲାତି ବି କରନ୍ତି, ସେ ଓକିଲାତି କରିକି ଫାଇଲ୍ କରିଦେଇଛନ୍ତି, ସେ ଉଡ୍ର କରିଦେବେ, ମୁଁ ଯାହା ଖବର ମିଳିଲି ଯେ ନରସିଂହ ବାବୁ କାଲି ତାଙ୍କୁ କହିଛନ୍ତି, ମୁଁ ଶୁଣିବାକୁ ପାଇଲି ଯେ ଚାରିଆଡ଼େ ମୋ ଉପରେ ଚାପ ପଡ଼ୁଛି, ତୁ ଇସ୍ତଫା ଦେଇଦେ, କଦର୍ଯ୍ୟ ବାର୍ତ୍ତା ଯାଉଛି, ଅତି କଦର୍ଯ୍ୟ ବାର୍ତ୍ତା ଯାଉଛି। ନାଇଁ ଏଇ ହେଲା ପରେ ସେ ରିଅଲାଇଜ୍ କଲାଣି ନରସିଂହ ମିଶ୍ର ପୁଅକୁ ଆଡ଼ଭାଇସ୍ ଦେଇଛନ୍ତି ଇସ୍ତଫା ଦେବା ପାଇଁ ବୋଲି ମୁଁ ଶୁଣିବାକୁ ପାଉଛି। ନାଇଁ କଥା ହେଇନି, ଆମେ 25 ତାରିଖରେ ଚେଲା କୁମାର ଆଉଛି,